ସୁପ୍ରଭାତ ପିଲାମାନେ, ଆଜିର ଏହି ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ନମ୍ବର 9 ସାହାଯ୍ୟର ସୁଫଳର ପ୍ରଶ୍ନ ଉତ୍ତର 2 ଓ 3 ନମ୍ବର ପଢ଼ିବା। 2 ନମ୍ବର ଦେଖ ପିଲାମାନେ, ଏଠି କହିଛି କ'ଣ କହିଛି? ଏଠି କହିଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ିବା। ଦେଖ, କା ସହିତ କେଉଁ ଶବ୍ଦ ସହିତ କେଉଁ ଶବ୍ଦକୁ ଆମେ ଯୋଡ଼ିବା, ମୁଁ ତା ପ୍ରଥମେ ଏଇଟା ପଢ଼ି ଦେଉଛି, ତାପରେ ମୁଁ ଉତ୍ତର ଦେଖେଇବି। କ'ଣ କ ସ୍ତମ୍ଭରେ ଅଛି? ଚିରା, କରୁଣ, ରୋଗିଣା, ଅକାଳ। ଖ ସ୍ତମ୍ଭରେ ଅଛି ମରୁଡ଼ି, କନା, ଚାହାଣି, ବାଳକ, ଲୁହ ଅଛି। ଏବେ କାହା ସହିତ କାହାକୁ ଆମେ ଯୋଡ଼ିବା? ଦେଖ ପିଲାମାନେ, ଏହାର ଉତ୍ତର ଦେଖ, ମୁଁ ଏଠି ଉତ୍ତର ତା ସିଧା ସିଧା ଲେଖିଦେଇଛି, ତୁମେ ଖାତାରେ ଗାର ଟାଣିଦେବ। ଏଠି ମୁଁ ଖ ସ୍ତମ୍ଭରେ ଅଛି, ଦେଖ କ'ଣ କ ସ୍ତମ୍ଭରେ କ'ଣ ଅଛି? କ ସ୍ତମ୍ଭରେ ଅଛି ଚିରା। ଚିରାର କ'ଣ ହେବ? ଚିରାର କନା ହେବ। କରୁଣ ଚାହାଣି ହେବ। ରୋଗିଣା କ'ଣ ହେବ? ରୋଗିଣା ହେବ ବାଳକ। ଅକାଳ କ'ଣ ହେବ? ମରୁଡ଼ି କ'ଣ ହେବ? ଚିରା, କନା, କରୁଣ, ଚାହାଣି, ରୋଗିଣା, ବାଳକ, ଅକାଳ, ମରୁଡ଼ି ହେବ। ବୁଝିପାରିଲ ପିଲାମାନେ? 2 ନମ୍ବର ସମସ୍ତେ ବୁଝିପାରିଲ? ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ ପିଲାମାନେ, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାହେଇଛି ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ, ଗାର ଟାଣି ଦେଖେଇବା। ମୁଁ ଏଠି ସିଧା ସିଧା ଉତ୍ତର ଲେଖିଦେଇଛି, ତୁମେ ଖାତାରେ ଗାର ଟାଣିଦେବ। କ ସ୍ତମ୍ଭ କ'ଣ ଅଛି? କଥା, ଉଦୟ, ନିନ୍ଦା। କ'ଣ ଅଛି? କଥା, ଉଦୟ, ନିନ୍ଦା। ଖ ସ୍ତମ୍ଭରେ କ'ଣ ଅଛି? ନିନ୍ଦନୀୟ, ଉଦିତ, କଥିତ, ଉଦ୍ୟମ, ନିନ୍ଦିତ ଅଛି। ଏବେ ଆମେ ତାର ଉତ୍ତରକୁ ଦେଖିବା। ଦେଖ ଉତ୍ତର କ'ଣ ହେବ, ମୁଁ ଏପଟେ ଲେଖିଦେଇଛି ଉତ୍ତର। କ ସ୍ତମ୍ଭ କ'ଣ ଅଛି? କ ସ୍ତମ୍ଭରେ ଅଛି କଥା, ଉଦୟ, ନିନ୍ଦା। ଏହାକୁ ଆମେ ଦେଖିବା, କଥାର କ'ଣ ହେବ? କଥାର ହେବ କଥିତ। କ'ଣ ହେବ? କଥିତ। ଉଦୟର କ'ଣ ହେବ? ଉଦୟର ହେବ ଉଦିତ। ନିନ୍ଦାର କ'ଣ ହେବ? ନିନ୍ଦିତ। କଥାରୁ ହେବ କଥିତ, ଉଦୟରୁ ହେବ ଉଦିତ, ନିନ୍ଦାରୁ ହେବ ନିନ୍ଦିତ। ବୁଝିପାରିଲ ପିଲାମାନେ? ଆଜି ଏତିକି ପଢ଼ିବା, ଧନ୍ୟବାଦ।